ବାପା କାନ୍ଦ ଚାପୁଛନ୍ତି ଆଖିରେ। ଆରେ ବସିଛି ଆମେ ଗେଲି ମୁଁ ସମସ୍ତେ ଅଛନ୍ତି, ବାପା ବି ଏଠି କଡ଼ରେ ଠିଆ ହେଇଛନ୍ତି। କାଲି ଆକ୍ଚୁଆଲି ବହୁତ କଷ୍ଟ ହେଲା, ରାତିରେ ବି ଗେଲିକୁ ବହୁତ କଷ୍ଟ ହଉଥିଲା। କିନ୍ତୁ ଆଜି ମାନେ ତାର ଧୈର୍ଯ୍ୟ ଶକ୍ତି, ତାର ସବୁ କିଛି କୁ ମାନିବାକୁ ପଡିବ। ପୁଣି ଆଜି ବି ସେ କେମିତି ଭଲ ହବ ଶୀଘ୍ର, ସେ କଷ୍ଟକୁ ସହିକି ବି ଠିଆ ହବାକୁ ଚେଷ୍ଟା କରିବ। ପୁଣି ଲଭ୍ ୟୁ ଝିଅ କାହାର। ସେଇ ଜାଗାଟା ଲକ୍ଷ୍ୟ କରୁଥିବୁ, ଧୀରେ ଧୀରେ ବଢେଇବା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ହଉ ହଉ ହଉ, ଧୀରେ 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 ବଢେଇବା। ବଥା ହେଇଯାଇଛି ପୁରା ଦେହ। ଅଣ୍ଟା ଜାଗାଟା ଯୋଉଟା ଅପରେସନ ହେଇଥିଲା, ଯୋଉ ଜାଗାଟା ଏଇ ଜାଗାରେ ଅପରେସନ ହେଇଥିଲା, ସେଥିପାଇଁ ସେ ଜାଗାଟା ବହୁତ ପେନ୍ ହଉଛି, ଅଣ୍ଟା ପର୍ସନ ଟା। ଜାଗାଟା ଲାଗୁଛି ଏତିକି ଉଞ୍ଚାରେ ଫୁଲି ଯାଇଛି ଯେମିତି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଏଇ କୋଉଠି ପାରୁନି, ଏଇ ତ ପାରୁଛି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ବେଶୀ ଟାଇମ ହଉ ରହିପାରୁନି। ହଉ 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 ହଉ। ଆଜି ଗୋଡ ପେନ୍ ହଉଛି ନା? ପେନ୍ ହଉଛି। ଆଜି ସୋମବାର। କାଲି ସଡନ ହେଲା ନା, ସେଥିପାଇଁ ଟିକେ ବେଶୀ। ତାପରେ ଗୋଡଟା ପୁରା ଛାଟି ଦେଲା ଜୋରରେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଓଫ୍ ହେଇଛି। ଓଫ୍ ଓହୋ ଓହୋ ଓହୋ। ପେନ୍ ସମ୍ଭାଳି ପାରୁଛ ନା? ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ହଁ। ସବୁ ଝାଲ ଝାଲ ହେଇଗଲା। ହୁଁ। କାଲି ଫାଷ୍ଟ ଟାଇମ ହେଲା ନା, ବାହାରି ଗଲା ଧମକିକି। ଆଜି ହଉଛି କିନ୍ତୁ ଚାପି ଦଉଛି। ହଁ ଟିକେ। ହୁଁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଏଇଥର ମୁଁ ଟେକି ନଥିଲି ଜାଣିଛୁ, ଖାଲି ହାତ ପକେଇଥିଲି। ଏଥର ତୁ ନିଜେ ଉଠିଛୁ। ବାବା ବଢିଆ ଲାଗୁଛି ନା? ବାପା ମନ ଦୁଃଖ କରୁଛ କି? ମନ ଦୁଃଖ କରନି। ଜଗନ୍ନାଥ ମହାପ୍ରଭୁ କହିଛନ୍ତି ବା, ସବୁ ତା ସ୍ୱପ୍ନରେ କହିଛନ୍ତି, ସବୁ ଖୁସିରେ କରିବୁ। ଟିକେ ରେଷ୍ଟ ନେ, ପୁଣି ତାପରେ ପୁଣି ଟିକେ କରିବୁ। କାଲି ଯୋଉ ଦେଖିଲୁ ଠିଆ ହବାରେ, ଯୋଉ ଦେଖିଲୁ, କେମିତି ଲାଗିଲା କହ? ମତେ ଢେର ଖୁସି ଲାଗିଲା। ଆହୁରି ଅଧିକ ଠିଆ ହବା ପାଇଁ ସାହସ ଆସିଲା ନା? ରହିଯା ଟିକେ, ରହ ଆରାମରେ ରହ, ବଡି ଟାକୁ ଟିକେ ରେଷ୍ଟ ଦେ। ତମେ ସବୁ ଏତେ ଦୁଃଖୀ ହେଇଗଲ, ମତେ ଆଉ ଭଲ ଲାଗିଲାନି। ମୁଁ ଆଉ କାନ୍ଦିବିନି। କାନ୍ଦିଲୁ ନା ଏତେ ଜୋରେ? ବହୁତ କଷ୍ଟ ଭଲ ହେଲା। ଲାଗିଲାନି ମତେ, ଆଉ କାନ୍ଦିବିନି। ଗେଲି ପାଖରେ ଆଜି ସମସ୍ତେ ଅଛୁ, କଥାବାର୍ତ୍ତା ହେଇକି ଫିଜିଓଥେରାପି କରୁଛୁ। ଗେଲିକୁ ବି ଖୁସି ଲାଗୁଛି ଟିକେ ଟିକେ। କଷ୍ଟ ସହିଯାଉଛି ଖୁସିରେ ବି ଖୁସି ହେଇକି। ନା କାଲି ଗୋଟେ ରାସ୍ତା ମିଳିଯାଇଛି ମତେ ଆଉ ନ ଡରିବାର। ରାସ୍ତା ମିଳିଯାଇଛି? କଣ ରାସ୍ତା ମିଳିଲା? କହିବୁନି? ହଉ ନ କହ। ଗେଲିର ହାତ ବି ବହୁତ ସାରା ପେନ୍ ହଉଛି। କାହିଁକିନା ହାତ ଉପରେ ବି ବହୁତ ପ୍ରେସର ପଡୁଛି, ପୁରା ବଡି ପ୍ରେସର ଟା। ପାପା କେତେ ଖୁସି ଲାଗିଲା ତମକୁ? ବାପା ମୁଁ ଠିଆ ହେଲେ ବାପା ଶୋଇପାରନ୍ତିନି, କୁହନ୍ତି କିସ ହେଇଯାଉଛି ମୁଣ୍ଡ ହେକା କିସ ହେଇଯାଉଛି ମୁଣ୍ଡ। ମତେ କଷ୍ଟ ହଉନାହିଁ, ଏବେ ଶକ୍ତି ଆସିଛି ବେଶୀ ବେଶୀ ଆହୁରି। ବାପା କାନ୍ଦ ଚାପୁଛନ୍ତି ଆଖିରେ। ସମସ୍ତେ ଟିକେ ଖୁସିରେ ରହିବା, ଏଇଆ ଭଗବାନଙ୍କ ପାଖରେ ପ୍ରାର୍ଥନା ଆଉ। ସାରା ବିଶ୍ୱ ଆଲୋକିତ ହଉ, ଆମେ ବି ଖୁସିରେ ରହିବା। ଟିକେ ଚାଲିଥିବ ସମସ୍ତଙ୍କ ବଢିଆ ଚାଲିଥିବ। ସମସ୍ତଙ୍କ ଛୁଆ ମାନଙ୍କୁ ପ୍ରଭୁ ଚଲଉଛନ୍ତି, ସେ ସମସ୍ତଙ୍କର ଆଉ ସିଏ କଣ ପ୍ରଭୁ, ସିଏ ବି ପ୍ରଭୁଙ୍କର ଛୁଆ। ତାକୁ ବି ଧୀରେ ଧୀରେ ପ୍ରଭୁ ଚଲେଇବେ। ଆଶା ବାନ୍ଧିଛି। ଆଜି ମୁଁ ଗେଲି ପାଇଁ ମାଛ ଝୋଳ ରାନ୍ଧିଛି। ପୁରା ଟେଷ୍ଟି ଟେଷ୍ଟି, ପୁରା ବିଲାତି ବାଲା ଖାଲି। ଦେଖେନି ଝୋଳ ଟା କେତେ ମସ୍ତ ଦେଖା ଯାଉଛି ନା?
आज बहुत दिन पर पाखापाखि 4-5 मास पर माछ झोल आमर ହେଇଛି। गेली मोर भाकुर माछ बहुत पसंद। गेली मोर केते सुखी गलानी। बहुत फिजियोथेरापी करछि सेतरे बहुत कष्ट होछि बहुत परिश्रम भी होछि ताकू। सब बेले पूरा विटामिन वाला खाद्य दरकार होछि प्रोटीन दरकार होछि। तो बहुत दिन हेलाणी आमे माछ खाई पान नथिलु आज किंतु माछ खाइबा। तार डाइट चार्ट भी सब पूरा चेंज कर देछि जेमति कि ताको सूट करिवो सेमति टाइप खाद्य सब रखिछि। तो आज माछ पाळी दे चखि देबी कि बहुत ହେଇଥିଲା ଲୋ ଯେମିତି ସେ ଯୋଉ ହୋଟେଲ ସେଟअप କରି ରାନ୍ଧିଥିଲା ଯେମିତି ମାଛ ସେଇ ଭଳିଆ ହେଇଛି ଖାଲି ବିଲାତି पूरा कम तेल मसला पकईछि बिलाती अधिका पकईछि 5-6टा बिलाती पकई ଦେଇछि।